ନମସ୍କାର ଦର୍ଶକବନ୍ଧୁ, ମୁଁ ସାଗର, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ମୋର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବିଧା ଗୋଇଠା ଚାକୁଡ଼ା ଯାହା କରୁଛନ୍ତି ପକାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଏଇ ଭିଡ଼ିଓ ଗୁଡ଼ିକ ସବୁଠୁ ପ୍ରଥମେ ଦେଖିପାରିବେ। Local, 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 toca love, choca. Local, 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 toca love, choca.